અન્યપટા ચાલુ છે જેભી ભાવે તીન દિન જાય પ્રબળ વર્ષ લઘુચાપ પ્રભાવે ભીજ્યું દક્ષિણ અને ઉપકૂળ ઓડિશા આસંતા 24 ઘંટા મધરે કેન્દ્રીય સાગર એક લઘુચા લઘુચાપળ સૃષિ સંભાવના રહી છે 20 તારીખ બળકો આ અધિક ઘણીભૂત હેરા સંભાવના રહી છે એને ભુવનેશ્વર સ્થિત આંચિક પાણીપા કેન્દ્ર પૂર્વાનુમાન કરી છે એ પ્રભાવે આજેઠું 21 તારીખ જાય જાહે દિન અધરી રાજ્યર વિભિન્ન સ્થાન વર્ષા પારે માલકાનગીર કોરાપુટ રાયગડા કંધમાલ ઢેનાળ આદી જિલ્લા પ્રબળ વર્ષા સંભાવના

ବିଷ୍ମି ନିଶ୍ଚିତ ଭାବେ କହିପାରିବା ଯେମିତିକି ପାଣିପାଗ ବିଭାଗର ପୂର୍ବାନୁମାନ ରହିଥିଲା ଯେ ଯେଉଁଭଳି ଭାବରେ ଆଜିଠାରୁ ବର୍ଷା ହେବ ବର୍ତ୍ତମାନ ପାହାନ୍ତିଆ ସମୟ ଅର୍ଥାତ୍ ରାତି ପ୍ରାୟ ଦୁଇରୁ ତିନିଟାରୁ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଲାଣି ବର୍ତ୍ତମାନ ମଧ୍ୟ ବର୍ଷା ଝିପ୍ ଝିପ୍ ମଧ୍ୟ ଜାରି ରହିଛି ଜିଲ୍ଲାର ପ୍ରତ୍ୟେକଟି ଅଞ୍ଚଳରେ ମଧ୍ୟ ବର୍ଷା ହେଉଛି ବିଶେଷ କରି ଗଜପତି ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାରେ ବର୍ଷାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ଆଜି ପାହାନ୍ତିଆ ଠାରୁ ବର୍ତ୍ତମାନ ସମୟରେ ମଧ୍ୟ ଗଜପତି ଜିଲ୍ଲାରେ ବର୍ଷା ହେଉଛି ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରତ୍ୟେକଟି ବ୍ଲକ୍ରେ ମଧ୍ୟ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି ଅନ୍ୟପଟେ ଯେମିତିକି ପାଣିପାଗର ପୂର୍ବାନୁମାନ ରହିଥିଲା ଯେ ଯେଉଁଭଳି ଭାବରେ ଆଜିଠୁ କ୍ରମଶଃ ବର୍ଷା ଲାଗି ରହିବ ସ୍ଥାନେ ସ୍ଥାନେ ଅଧିକ ପରିମାଣରେ ବର୍ଷା ହେବ ଠିକ୍ ସେହି ଅନୁକ୍ରମରେ ଯଦି ଦେଖିବା ନିଶ୍ଚିତ ଭାବେ ବର୍ଷାର ପରିମାଣ ମଧ୍ୟ ସେହି ଅନୁସାରେ ବଢ଼ିବ बढी विभिन्न स्थान स्थानले बर्षा हेर्दा गोटे प्रकार सूचना ता सहित मिल्छ तासहित आसन तार अर्थात आसंता दुई दिन निश्चित गंजाम गञजाम गजपति गजपतिक विशेष भावना प्रबल रु प्रबल वर्षा हे जक पाभाग र सर्वोच्च जंत्री राजधानी भुवनेश्वर जिम्तिक जो नदी नदीक विशेष भाव विपद सङ्कुल दर्शाइन्छ कहाँकिना नदी नदीले जेहेतु विगत दुई दिन र लघुचाप जन वर्ष ଲିଆ ନଦୀ ବର୍ତ୍ତମାନ ସ୍ତରରେ ମଧ୍ୟ ପାଣି ପ୍ରବଳ ମାତ୍ରାରେ ଅତିବାହିତ ହେଉଛି ଏମିତିକି ସ୍ଥାନେ ସ୍ଥାନେ ମଧ୍ୟ ଜମିରେ ମଧ୍ୟ ପାଣି ବୁଡ଼ିକି ରହିଥିଲା ତ ସେହି ପରିମାଣରେ ଯଦି ଦେଖିବା ନିଶ୍ଚିତ ଭାବେ ବନ୍ୟାର ଆଶଙ୍କା ମଧ୍ୟ କରାଯାଇଥାଇପାରେ ତ ଏଇ ସ୍ଥିତିକୁ ଯଦି ଦେଖିବା ନିଶ୍ଚିତ ଭାବରେ ଋଷିକୁଲ୍ୟା ନଦୀ ଉପରେ ପ୍ରଶାସନ ଜିଲ୍ଲା ପ୍ରଶାସନ ନଜର ରହିଛି କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜିଲ୍ଲା ପ୍ରଶାସନ ଗତ ଦୁଇ ଦିନ ତଳେ ଗୋଟେ ଜିଲ୍ଲା ସ୍ତରରେ ବୈଠକ ବସିଥିଲା ସେଠାରେ ସବୁ ପ୍ରକାରର ଯନ୍ତ୍ରୀ କଥା କହିବା ସବୁ ପ୍ରକାରର ଇଞ୍ଜିନିୟରଙ୍କ କଥା କହିବା ଅନ୍ୟପଟେ ପ୍ରଶାସନିକ ଅଧିକାରୀ କଥା କହିବା ପ୍ରତ୍ୟେକଟି ବ୍ଲକର ଅଧିକାରୀଙ୍କ କଥା କହିବା ସମସ୍ତ ସରପଞ୍ଚଙ୍କ କଥା କହିବା ସମସ୍ତଙ୍କ ସହିତ ମଧ୍ୟ ଭିଡ଼ିଓ କନଫରେନ୍ସ ଜରିଆରେ ମଧ୍ୟ ଗୋଟିଏ ବୈଠକ ଅନୁଷ୍ଠିତ ହୋଇଥିଲା ସେହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା ଯେ ଯେଉଁଭଳି ଭାବରେ ତିତିଲିର ଅଭିଜ୍ଞତା ରହିଛି ଗଞ୍ଜାମ ଜିଲ୍ଲାରେ ଯେମିତିକି ତିତିଲିର ନଦୀ ବନ୍ଧ ଭାଙ୍ଗିକି ଦୁର୍ବଳ ନଦୀ ବନ୍ଧ ଭାଙ୍ଗିକି ପାଣି ପ୍ରବେଶ କରିଥିଲା ଏବଂ ପୁରା ଆସିକା ସହରଠୁ ଆରମ୍ଭ କରି ପୁରୁଷୋତ୍ତମପୁର ସହର ଗଞ୍ଜାମ ବ୍ଲକ ବ୍ଲକର ବିଭିନ୍ନ ଗାଁ ଛତ୍ରପୁର ବ୍ଲକର ବିଭିନ୍ନ ଗାଁକୁ ପାଣି ପଶିଥିଲା ତ ଏହି କ୍ରମରେ ଯଦି ଦେଖିବା ଚଳିତ ଲଘୁଚାପ ବର୍ଷା ମଧ୍ୟ ଏହିଭଳି ଭାବରେ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି ତ ତେଣୁକରି ପୂର୍ବାନୁମାନ ଅନୁସାରେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଏସବୁକୁ ନିଶ୍ଚିତ ଭାବରେ ଗୁରୁତ୍ୱାରୋପ ଦିଆଯାଉଛି ଏବଂ ପ୍ରତ୍ୟେକଟି ଅଞ୍ଚଳରେ ପ୍ରତ୍ୟେକଟି ବ୍ଲକ୍ ସ୍ତରୀୟ ଗତକାଲି ମଧ୍ୟ ବୈଠକ ଜାରି ରହିଥିଲା ତା' ସହିତ ବ୍ରହ୍ମପୁର ମହାନଗର ନିଗମର ଖାଲୁଆ ଅଞ୍ଚଳ ଯେମିତିକି ବାହାରନାଳ ସାପୁଆନାଳ ପ୍ରତ୍ୟେକଟି ଲଘୁଚାପରେ ଯେ ଖାଲୁଆ ଅଞ୍ଚଳରେ ପାଣି ପ୍ରବେଶ କରେ ସେହି ଅଞ୍ଚଳକୁ ମଧ୍ୟ କ୍ରମଶଃ ଜାରି କରାଯାଇଛି ବ୍ରହ୍ମପୁର ମହାନଗର ନିଗମର ଯେତିକି ବି କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ଏହି କ୍ରମରେ ଦର୍ଶାଯାଇଛି ଯେ ଯେଉଁଭଳି ଭାବରେ ଆପଣମାନେ ସମସ୍ତେ ସଜାଗ ରହିବେ କାହିଁକିନା ପାଣି ପଶିବାର ଯଥେଷ୍ଟ ସମ୍ଭାବନା ଅଛି ଯେହେତୁ ପୂର୍ବରୁ ଗୋଟିଏ ଲଘୁଚାପ ଜନିତ ବର୍ଷା ରହିଛି ପାଣି ସବୁଆଡ଼େ ପରିପୂର୍ଣ୍ଣ ରହିଛି ଯଦି ଅଧିକରୁ ଅଧିକ ପରିମାଣରେ ବର୍ଷା ହେବ ତେବେ ନିଶ୍ଚିତ ଭାବରେ ପାଣି ପ୍ରବେଶ କରିବ ଏହି କ୍ରମରେ ଯଦି ଦେଖିବା ଜିଲ୍ଲା ପ୍ରଶାସନର ସବୁ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି যেমি কি আমি পূর্ব গ্রাউন্ড জিরো রিটি চেক বা রিলেটি চিত্র পাত্রপুর ব্লকর বা গজপতি এবং গঞ্জাম সীমান্তর পাড় ধসাই বা জায়গার মাটি অতড়া খসা জায়গায় যেভাবে ভাবে চারি পাঁচটি পাড় অতিক্রম করি আমি দেখাইলে সে রয়েছেন নদী মহেন্দ্রতন্যা নদী আর পটে কমিটি লোকের সেই সব লোক তলক কার্যক্রম করি জেলা প্রশাসন আজ হুয়ে স্থানা করতে হবে খালুয়া অঞ্চলের যেমন কি আসিকা পুরুষোত্তমপুর ছত্রপুর গঞ্জাম এইসব ব্লকর খালুয়া অঞ্চল লোককে সবুজ গুরুত্বপূর্ণ কথা হচ্ছে নদীবন্ধ যে দুর্বল অ সেই সেই জায়গায় দুর্বল জায়গা কমিটি বা পকা য হুয়ে গতকাল কিছু পরিমাণ মাত্র দশ প্রত বা পকা যাই কেউ জায়গায় লোক মানে নিজে নিজে বা পকাইছেন কেউ কেউ জায়গার অভিযোগ এ পর্যন্ত প্রশাসনিক অধিকারী দেখা নাই বাবা পক যাই না যাদার আম গাঁকি প্রবেশ করেপারে এ স্থিতি যদি দেখা নিশ্চিতভাবে জেলা প্রশাসন আহরি তপ্তরতা হবার আবশ্যকতা রয়েছে আউ গোটি জেলা প্রশাসন পদক্ষেপ নেছি যে যেভাবে ভাবে গর্ভবতী মহিলা যেতিবি অনে স্থানীয় মেডিকা ভর্তি করা যাব যাদারা সে উপযুক্ত চিকিৎসা পাইপারে কিনা যদিও নদীবন্ধ দূর্বল থাইপরে বা ভাঙ্গি যাই যাইপরে তবে নিশ্চিত ভাবে বড় বড় শহর বুড়িবার গোটে প্রকার আশঙ্কা করা যাচ্ছি তো স্থিতি দেখি নিশ্চিতভাবে জেলা প্রশাসন তার বৈঠক পরে বৈঠক জারি